ହସ କେତେ ପ୍ରକାର। ହସ ଯେ ବହୁତ ପ୍ରକାର, ତାକୁ କର ନାହିଁ ଅପଚାର। ହସ ଯେ ବହୁତ ପ୍ରକାର, ତାକୁ କର ନାହିଁ ଅପଚାର। ହସର କର ଉପଚାର, ଲୋକଙ୍କର ହେବ ଉପକାର। ସକାଳ ହସ ଦେୟ ହିତ, ସକାଳ ହସ ଦେୟ ହିତ, ଲୋକଙ୍କର ଆୟୁ ବଢ଼େ ବହୁତ। ଖୋଲା ମନରେ ହସୁଥାନ୍ତୁ, ଖୋଲା ମନରେ ହସୁଥାନ୍ତୁ, ମନକୁ ଟିକେ ଶାନ୍ତି ଦିଅନ୍ତୁ। କଥା କହୁ କହୁ ଯେ ହସେ, କଥା କହୁ କହୁ ଯେ ହସେ, ତାଙ୍କ ଉପରେ ଲକ୍ଷ୍ମୀ ମା ରୁଷେ। ହସରେ କଲେ ଉପହାସ, ହସରେ କଲେ ଉପହାସ, ତାର ନିଶ୍ଚୟ ହେବ ବିନାଶ। କଥା କହିବ ଅଳ୍ପ ହସି, କଥା କହିବ ଅଳ୍ପ ହସି, ସଭିଙ୍କ ମନେ ଥିବ ବସି। ହସରେ ହସଇ ଦୁନିଆ, ହସରେ ହସଇ ଦୁନିଆ, ଆଉ କିଏ ହେବ ତା ଭଳିଆ। ଅଧିକ ହସର କାରଣ, ଅଧିକ ହସର କାରଣ, ହୋଇପାରେ କେବେ ଯେ ମରଣ। ରାବଣ ପରି ଯେ ହସିବ, ରାବଣ ପରି ଯେ ହସିବ, ଅକାରଣରେ ତାର ଜୀବନ ଯିବ। ଲୁହ ସାଥେ ହସକୁ ଯୋଡ଼ି, ଲୁହ ସାଥେ ହସକୁ ଯୋଡ଼ି, ଦେଇଛନ୍ତି ପ୍ରଭୁ ମଣିଷ ଗଢ଼ି। ଯିବା ଦିନେ ଦୁନିଆ ଛାଡ଼ି, ଯିବା ଦିନେ ଦୁନିଆ ଛାଡ଼ି, ଲୁହ ପଛେ ହେଉ ନିଜର, ହସକୁ କେବେ କରିବାନି ପର। ହସ ଆମ କୁଣିଆ ଘର, ହସ ଆମ କୁଣିଆ ଘର, ତାକୁ କର ନାହିଁ ଅପଚାର ଅନାଦର। କୁଣିଆ ଯେବେ ଯିବ ରୁଷି, କୁଣିଆ ଯେବେ ଯିବ ରୁଷି, ଆଉ କି ପାରିବା କେବେ ହସି। ସବୁ ହସ ଯେ ନୁହେଁ ଖୁସି, ସବୁ ହସ ଯେ ନୁହେଁ ଖୁସି, ତାରା କେବେ ନୁହେଁ ସରଗ ଶଶୀ, ତାରା କେବେ ନୁହେଁ ସରଗ ଶଶୀ। ମୁହଁରେ ଯେବେ ଥିବ ହସ, ମୁହଁରେ ଯେବେ ଥିବ ହସ, ଦେଖିବା ଲୋକେ ହେବେ ହରସ। ଛାତିରେ ପଛେ ଦୁଃଖ ବାସ, ଛାତିରେ ପଛେ ଦୁଃଖ ବାସ, ତଥାପି ଲୋକ ଦେଖାଣି ହସ, ତଥାପି ଲୋକ ଦେଖାଣି ହସ। ଛୋଟ କଥାରେ ହସ ବେଶୀ, ଛୋଟ କଥାରେ ହସ ବେଶୀ, ଜଣା ପଡ଼େ ଦୁଃଖ ଏ ନୁହେଁ ଖୁସି, ଜଣା ପଡ଼େ ଦୁଃଖ ଏ ନୁହେଁ ଖୁସି। ଆଉ କିଛି ଲୋକ ଫୁଲେଇ, ଆଉ କିଛି ଲୋକ ଫୁଲେଇ, ଛୋଟ କଥାରେ ହସେ ଗେହ୍ଲେଇ, ଛୋଟ କଥାରେ ହସେ ଗେହ୍ଲେଇ। ହସରେ ଯେବେ ଥଟ୍ଟା ମଜା, ହସରେ ଯେବେ ଥଟ୍ଟା ମଜା, ସାଙ୍ଗରେ ଯେବେ ଥିବ ଭାରିଜା। ହସରେ ବାୟା ହେଲେ ରାଜା, ହସରେ ବାୟା ହେଲେ ରାଜା, ଭିକାରୀ ହେବ ଦିନେ ପରଜା। ହସକୁ କଲେ ନିୟନ୍ତ୍ରଣ, ହସକୁ କଲେ ନିମନ୍ତ୍ରଣ, ସୁଖ ହୋଇ ନିଜର ପ୍ରାଣ। ହସ କେବେ ଦିଏ ଜୀବନ, ହସ କେବେ ଦିଏ ଜୀବନ, ହସ ପୁଣି ମୃତ୍ୟୁର କାରଣ। ପୁଅ ମୃତ୍ୟୁରେ ମାର ହସ, ପୁଅ ମୃତ୍ୟୁରେ ମାର ହସ, କାବା ହୁଅନ୍ତି ଲୋକେ ଦେଖି ସାହସ। ସାହସ କି ଇଏ ପାଗେଳି, ସାହସ କି ଇଏ ପାଗେଳି, ଲୋକଙ୍କ ଭିତରେ ହୁଏ ବାଳେଳି, ଲୋକଙ୍କ ଭିତରେ ହୁଏ ବାଳେଳି। ପ୍ରଥମେ ଜାଣ ହସର ଗୁଣ, ପ୍ରଥମେ ଜାଣ ହସର ଗୁଣ, ତାପରେ ହସକୁ କର ଗ୍ରହଣ, ତାପରେ ହସକୁ କର ଗ୍ରହଣ। ନ ଜାଣି ଯେବେ ହସ କ'ଣ, ନ ଜାଣି ଯେବେ ହସ କ'ଣ, ହସିଲେ ପିଠିରେ ଫୁଟିବ ବାଣ, ହସିଲେ ପିଠିରେ ଫୁଟିବ ବାଣ। ଆଶା କରୁଛି ଆପଣମାନଙ୍କୁ ମୋର ଏ ହସ କେତେ ପ୍ରକାର ଏ ସାୟରୀଟି ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବର କରନ୍ତୁ। ଆଉ ଏ କବିତାଟି ମୁଁ ନିଜେ ଲେଖିଛି, ମୋ ହାତ ଲେଖା କବିତାଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।